ମୁଖ୍ୟମନ୍ତ୍ରୀଙ୍କ ଟିମ୍ରେ କିଏ, କାହାକୁ ଯିବ ଫୋନ୍ କଲ୍, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ମିଟିଂ, ନୂଆ ବିଜେପି ସରକାରରେ କିଏ ହେବେ ମନ୍ତ୍ରୀ, କାହାକୁ ମିଳିବ ଓଜନିଆ ବିଭାଗ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ରାଜନୈତିକ ମାହୋଲରେ ଏ ନେଇ ବେଶ ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ରାଜନୈତିକ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ମୁଖ୍ୟମନ୍ତ୍ରୀ ଚୟନ ପରେ ମନ୍ତ୍ରିମଣ୍ଡଳ ଗଠନ ପାଇଁ ବିଜେପି ପକ୍ଷରୁ କସରତ ଚାଲିଛି। ରାଜଭବନରେ ସରକାର ଗଠନ ପାଇଁ ଦାବି କଲାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସରଗରମ ଆଲୋଚନା ହୋଇଛି। ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଓ ବିଧାୟକ ଦଳ ନେତା ତଥା ମନୋନୀତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବରିଷ୍ଠ ନେତାମାନେ ବସି କସରତ କରିଛନ୍ତି, କିନ୍ତୁ ମନ୍ତ୍ରିମଣ୍ଡଳର ରୂପରେଖ ସ୍ପଷ୍ଟ ହୋଇପାରିନାହିଁ। ଆଶାୟୀ ବିଧାୟକମାନେ ଫୋନ୍ କଲ୍କୁ ଅପେକ୍ଷା କରି ରହିଛନ୍ତି। ତେବେ ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 21 ଜଣ ରହିପାରିବେ। ତେବେ ଏଥର ବିଜେପିର 78 ବିଧାୟକଙ୍କ ମଧ୍ୟରୁ 52 ଜଣ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ତେବେ ମନ୍ତ୍ରିମଣ୍ଡଳରେ ଏକାଧିକ ଥର ବିଧାୟକ ଭାବେ ଜିତିଥିବା ପୁରୁଣା ନେତାଙ୍କୁ ଗୁରୁତ୍ୱ ମିଳିବ ବୋଲି ଜଣାପଡ଼ିଛି। ତାହା ସହ କିଛି ବିଧାୟକଙ୍କୁ ମଧ୍ୟ ସାମିଲ କରାଯିବାର ଯୋଜନା ରହିଛି। ବିଶେଷ କରି ସବୁ ସଂସଦୀୟ କ୍ଷେତ୍ରକୁ ଯେପରି ପ୍ରତିନିଧିତ୍ୱ ମିଳିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କୁହାଯାଉଛି ଯେ ରେସ୍ରେ ଆଗରେ ଅଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଚିଲିକା ବିଧାୟକ ପୃଥିବୀରାଜ ହରିଚନ୍ଦନ, ସେହିପରି ସୁରେଶ ପୂଜାରୀ, କୁଚିଣ୍ଡା ବିଧାୟକ ରବି ନାୟକ ଏବଂ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଏପଟେ କୋରେଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ମାଲକାନଗିରି ବିଧାୟକ ନରସିଂହ ମାଡକାମି, ଗୋପାଳପୁର ବିଧାୟକ ବିଭୂତିଭୂଷଣ ଜେନା, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ତେବେ ବିଜେପି ସବୁବେଳେ ସରପ୍ରାଇଜ୍ ଦେଉଥିବାରୁ ଚର୍ଚ୍ଚା ହେଉଥିବା ନାଁ ବ୍ୟତୀତ ଅନ୍ୟ ନେତା ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।